ଆଦାନୀ ସୋଲାରକୁ ବଡ଼ ସ୍ୱୀକୃତି। ଲଗାତାର ସପ୍ତମ ବର୍ଷ ପାଇଁ କ୍ୟୁଆ ପିଭେଲର ପିଭି ମଡ୍ୟୁଲ ରିଲାଏବିଲିଟି ସ୍କୋର କାର୍ଡ ତାଲିକାର ଶୀର୍ଷରେ ମିଳିଲା ସ୍ଥାନ। କ୍ୟୁଆ ପିଭେଲର ଦଶମ ସଂସ୍କରଣରେ ଉତ୍ପାଦର ଗୁଣବତ୍ତା ପାଇଁ ଆଦାନୀ ସୋଲାରକୁ ଏହି ସ୍ୱୀକୃତି ମିଳିଛି। ସୋଲାର ପିଭି ମଡ୍ୟୁଲର ଗୁଣବତ୍ତା ପରୀକ୍ଷା ଲାଗି କ୍ୟୁଆ ପିଭେଲ ପକ୍ଷରୁ ପ୍ରଡକ୍ଟ କ୍ୱାଲିଫିକେସନ ପ୍ରୋଗ୍ରାମ ହୋଇଥାଏ। ଭାରତର ପ୍ରଥମ ଉତ୍ପାଦନକାରୀ ଭାବେ ଆଦାନୀ ସୋଲାରକୁ ଲଗାତାର ସପ୍ତମ ବର୍ଷ ଲାଗି ଏହି ସଫଳତା ମିଳିଛି। ଦେଶରେ ଇନଗଟ୍, ୱାଫର୍, ସେଲ୍ ଏବଂ ମଡ୍ୟୁଲ ମ୍ୟାନୁଫ୍ୟାକ୍ଚର ଭାବେ ଆଦାନୀ ସୋଲାର ସର୍ବବୃହତ କମ୍ପାନୀ। କ୍ୟୁଆ ପିଭେଲ ହେଉଛି ଏକ ସ୍ୱାଧୀନ ଲାବୋରେଟୋରୀ ଯାହାକି ଡାଉନଷ୍ଟ୍ରିମ୍ ସୋଲାର ସଂସ୍ଥାଗୁଡ଼ିକ ସେବା ପ୍ରଦାନ କରିଆସୁଛି। ଏହାର ବାର୍ଷିକ ସ୍କୋର କାର୍ଡ଼ରେ ସୋଲାର ପିଭି ମଡ୍ୟୁଲ ଉତ୍ପାଦନକାରୀ ସଂସ୍ଥାଗୁଡ଼ିକୁ ଚିହ୍ନଟ କରାଯାଇଥାଏ। ଏକ ସ୍ୱାଧୀନ ପରୀକ୍ଷଣ ପରେ ଏହାର ଫଳାଫଳ ଆଧାରରେ ସମ୍ପୃକ୍ତ ଉତ୍ପାଦନକାରୀ ସଂସ୍ଥାକୁ ସ୍କୋର କାର୍ଡ଼ରେ ସ୍ଥାନ ମିଳିଥାଏ। କ୍ୟୁଆ ପିଭେଲର କ୍ୱାଲିଫିକେସନ ପ୍ରୋଗ୍ରାମ ହେଉଛି ଏକ ବିସ୍ତୃତ ପରୀକ୍ଷଣ ଯୋଜନା ଯେଉଁଥିରେ ପିଭି ମଡ୍ୟୁଲାର ଗୁଣବତ୍ତା ଏବଂ ନିର୍ଭର ଯୋଗ୍ୟତାର ଯାଞ୍ଚ କଠିନ ପରୀକ୍ଷଣ ପ୍ରକ୍ରିୟା ଜରିଆରେ ହୋଇଥାଏ। ଆଦାନୀ ସୋଲାରର ପିଭି ମଡ୍ୟୁଲ ସଫଳତାର ସହ ପ୍ରଡକ୍ଟ କ୍ୱାଲିଫିକେସନ ପ୍ରୋଗ୍ରାମ ପରୀକ୍ଷଣ ପାସ୍ କରିଛି, ଯାହାକି ଏହାର ନିର୍ଭର ଯୋଗ୍ୟତା ଏବଂ ସଫଳ ପ୍ରଦର୍ଶନର ମାନକଙ୍କୁ ଦର୍ଶାଉଛି। ଏହି ସ୍ୱୀକୃତି ସହ ଆଦାନୀ ସୋଲାର ଦେଶର ପ୍ରଥମ କମ୍ପାନୀ ଭାବେ ଲଗାତାର ସପ୍ତମ ଥର ପାଇଁ ଶୀର୍ଷ ପ୍ରଦର୍ଶନକାରୀ କମ୍ପାନୀ ହୋଇଛି। ଆଦାନୀ ସୋଲାର ସିଇଓଙ୍କ ମତରେ ଲଗାତାର ସପ୍ତମ ଥର ପାଇଁ ଏହି ମାନ୍ୟତା ଏହାର ଗୁଣବତ୍ତା ନେଇ କମ୍ପାନୀର ପ୍ରତିବଦ୍ଧତାକୁ ଦର୍ଶାଉଛି। ଭାରତରେ ନିର୍ମାଣ ହେଉଥିବା ଏହି ପିଭି ମଡ୍ୟୁଲରେ ଅତ୍ୟାଧୁନିକ ଜ୍ଞାନକୌଶଳ ସହ ଉଚ୍ଚମାନର ଉପକରଣ ଏବଂ ଶ୍ରେଷ୍ଠ ଡିଜାଇନ୍ ଯୋଗୁଁ ଏହାର ନିର୍ଭର ଯୋଗ୍ୟତା ଏବଂ ପ୍ରଦର୍ଶନ ନେଇ ଅନ୍ୟ କୌଣସି କମ୍ପାନୀ ସମକକ୍ଷ ହୋଇପାରୁନାହାନ୍ତି। ଆଦାନୀ ସୋଲାର ହେଉଛି ଆଦାନୀ ଗ୍ରୁପ୍ର ସୋଲାର ପିଭି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଏଥିସହ ଏହା ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ଏକ ସହଯୋଗୀ କମ୍ପାନୀ। ଆଦାନୀ ସୋଲାର ହେଉଛି ଦେଶର ପ୍ରଥମ ସୋଲାର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଯାହାକି ଫୋଟୋଭୋଲଟିକ୍ସ ନିର୍ମାଣର ସମସ୍ତ କ୍ଷେତ୍ରରେ ସେବା ପ୍ରଦାନ କରୁଛି। ଏହା ଦେଶରେ ପ୍ରଥମ ଏବଂ ଏକମାତ୍ର ଭର୍ଟିକାଲ ଇଣ୍ଟିଗ୍ରେଟେଡ୍ ସୋଲାର ପିଭି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯାହାର 4 GW କ୍ଷମତା ବିଶିଷ୍ଟ ସେଲ୍ ଏବଂ ମଡ୍ୟୁଲ ଉତ୍ପାଦନକାରୀ ୟୁନିଟ୍ ରହିଥିବା ବେଳେ 2 GW କ୍ଷମତା ବିଶିଷ୍ଟ ଇନଗଟ୍ ଏବଂ ୱାଫର୍ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ରହିଛି। ଗୁଜରାଟ ମୁନ୍ଦ୍ରାରେ କମ୍ପାନୀ ପକ୍ଷରୁ 10 GW କ୍ଷମତା ବିଶିଷ୍ଟ ଦେଶର ପ୍ରଥମ ସମ୍ପୂର୍ଣ୍ଣ ସମନ୍ୱିତ ଏବଂ ବିସ୍ତୃତ ସୋଲାର ଇକୋସିଷ୍ଟମର ନିର୍ମାଣ ଚାଲିଛି। ଏହା କେବଳ ଯେ ସୋଲାର ଇକୋସିଷ୍ଟମର ନିର୍ମାଣ କରିବ ତାହା ନୁହେଁ, ଦେଶର ଶକ୍ତି ନିରାପତ୍ତା କ୍ଷେତ୍ରରେ ଏକ ବଡ଼ ଯୋଗଦାନ ପାଇଁ କମ୍ପାନୀ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।